Om Divyam presents. ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଆପଣାର ବୌଦ୍ଧିକତା ଓ ବିଚାରସମ୍ମତ ଚିନ୍ତାଧାରା ପାଇଁ ସେ ସୃଷ୍ଟିର ଅନ୍ୟ ପ୍ରାଣୀଙ୍କଠାରୁ ଉନ୍ନତ। ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ମାନବକୃତ ପ୍ରତିବନ୍ଧକ ହେଉ, ଆପଣାର ଶୌର୍ଯ୍ୟଶକ୍ତି ଓ ସାହସ ବଳରେ ସେସବୁର ମୁକାବିଲା କରିବାରେ ସେ ସିଦ୍ଧହସ୍ତ। ଭୟାବହ ଯୁଦ୍ଧ, ବିପ୍ଳବ, ସଂଗ୍ରାମ ଓ ଆନ୍ଦୋଳନକୁ ସେ ଯେପରି ସମ୍ମୁଖୀନ ହୁଏ, ଏକ ସୁସ୍ଥ ଓ ସୁନ୍ଦର ସମାଜ ଗଠନରେ ତାର ଭୂମିକା ମଧ୍ୟ ଅନବଦ୍ୟ। ବିପଦ ବେଳେ ସିଦ୍ଧତପା ଋଷି ଭଳି ସେ ମାନବ ସେବାକୁ ମାଧବ ସେବା ଜ୍ଞାନରେ ଆପଣାକୁ ତିଳ ତିଳ କରି ଉତ୍ସର୍ଗ କରିଦିଏ, ଯାହା ଫଳରେ କେଡ଼େ କେଡ଼େ ବଡ଼ ବିପଦ ଓ ବିପର୍ଯ୍ୟୟରେ ଏ ସମାଜ ଆଶାର ଆଲୋକ ଦେଖି ଆସିଛି। ବନ୍ୟା, ବାତ୍ୟା, ଭୂମିକମ୍ପ ଓ ମହାମାରୀ ଭଳି ପ୍ରାକୃତିକ ଅଘଟଣରୁ ସମାଜ ଉଦ୍ଧାର ପାଇ ପୁଣି ମଥା ଟେକି ଚାଲିଛି। ପାରମ୍ପରିକ ବିଶ୍ୱାସବୋଧ ସହ କ୍ରମୋନ୍ନତ ଜ୍ଞାନ ବିଜ୍ଞାନକୁ ମଧ୍ୟ ସେ ଆଦରି ନେଇଛି। ପଦଦଳିତ ଶ୍ୟାମଳ ଦୁର୍ବା ନୂତନ ବର୍ଷା ସଞ୍ଚାରରେ ମୁଣ୍ଡ ଟେକିଲା ଭଳି ଏ ମନୁଷ୍ୟ କେତେ ଘାତ ପ୍ରତିଘାତରୁ ଅଣ୍ଟା ସଳଖି ଠିଆ ହୋଇଛି। ଆଜିର ଏ ମହାମାରୀ କରୋନା ବିଶ୍ୱ ସମାଜକୁ ସ୍ତବ୍ଧ ଚକିତ କରିଥିବା ବେଳେ ଏହାର ମୁକାବିଲା ପାଇଁ ସଂଘବଦ୍ଧ ପ୍ରତିକାର ଆବଶ୍ୟକ। ପ୍ରଶାସନ ନିର୍ଦ୍ଦେଶିତ ନିୟମ ପାଳନ ସହ ପାରସ୍ପରିକ ସ୍ନେହ, କରୁଣା ଓ ସେବା ପ୍ରଦାନ କରିବା ଏହାର ଆବଶ୍ୟକ ନିଦାନ। ଏଣୁ ଆସନ୍ତୁ ଆମେ ସୁସ୍ଥ ମନ ଓ ସୁସ୍ଥ ପରିବେଶ ପ୍ରସ୍ତୁତ କରି ଏଭଳି ଏକ ଅବାଞ୍ଛିତ ଅବସ୍ଥାର ମୁକାବିଲା କରିବା।